ତେଣୁ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଯାଉଛି ଅତି ଗର୍ବର ବିଷୟ, ଆନନ୍ଦ ହେବାର ବିଷୟ ଏବଂ ମୋଦି ସରକାର ମାନେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାକୁ ସବୁ କ୍ଷେତ୍ରରେ ପ୍ରଗତି କ୍ଷେତ୍ରରେ ପ୍ରତିନିଧିତ୍ୱ କ୍ଷେତ୍ରରେ ମାନେ ମନ୍ତ୍ରିମଣ୍ଡଳ ପ୍ରତିନିଧିତ୍ୱ କୁହନ୍ତୁ ସବୁ କଥାରେ ଏବଂ ବିଭିନ୍ନ ପ୍ରୋଜେକ୍ଟକୁ ଆଣିକି ଓଡ଼ିଶା ପହଞ୍ଚିବା, ମେଡିକାଲ କଲେଜ କରିବା, ଯାହା ଯାହା କରିବା କଥା ସବୁ କଥା କରିଚାଲିଛନ୍ତି। ସେଇ ବିଷୟରେ ସେଇ କ୍ରମରେ ବର୍ତ୍ତମାନ ଆସି ସର୍ବୋତ୍ତମ ପଦବୀରେ ଆମ ରାଜ୍ୟର ଜଣେ ଆଦିବାସୀ ମହିଳା ତାଙ୍କ ନାଁ ଯିଏ ତାଙ୍କୁ ଗଭର୍ଣ୍ଣର ବି ରାଜ୍ୟପାଳ କରିଥିଲେ ଅର୍ଥରେ ଆଜି ପୁଣି ରାଷ୍ଟ୍ରପତି ପାଇଁ ଚୟନ କରିଛନ୍ତି, ଏଟା ହେଉଛି ସବୁଠୁ ଖୁସିର ବିଷୟ, ଆନନ୍ଦର ବିଷୟ, ଗର୍ବର ବିଷୟ। ସୀତ ବିଶ୍ୱାଳ, ସବୁବେଳେ କୁହାଯାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ବିଜେପି ସଂସଦୀୟ ଦଳୀୟ ଯେତେବେଳେ ବି ବୈଠକ ବସେ, କୌଣସି ନିଷ୍ପତ୍ତି ନିଆଯାଏ ତାହା ଦୀର୍ଘମିଆଦୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ରହିଥାଏ। ଦ୍ରୌପଦୀ ମୁର୍ମୁଙ୍କ ନାଁ ଉପରେ ମୋହର ବାଜିବା ଏବଂ ତାଙ୍କୁ ହିଁ ପ୍ରେସିଡେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ ଚୟନ କରାଯିବା ପଛରେ ଯେଉଁ ଦୂରଦୃଷ୍ଟି ରହିଛି ବିଜେପିର, ଏନ୍ଡିଏର, ଏହା ପଛରେ କ'ଣ ରହିଥାଏ କାରଣ, ଆପଣଙ୍କୁ କ'ଣ ଲାଗୁଛି, କେଉଁ କେଉଁ ଦିଗରେ ଓଡ଼ିଶାକୁ ଲାଭ ହେବ, ଦେଶକୁ ଲାଭ ହେବ? ଦେଖନ୍ତୁ, ଆପଣ ଅପ୍ରତ୍ୟାଶିତ ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଜଣେ ନାଁ ଶୁଣିଲେ ଆପଣ, ଯେଉଁ ନାଁକୁ କେହି ବିବାଦ କରିପାରିବେନି, ଡକ୍ଟର ଅବଦୁଲ କଲାମ। ସେତେବେଳେ ଆପଣ ଜାଣିଥିବେ ବିଜେପି ସମ୍ପର୍କରେ ଯେଉଁ ମତ ସୃଷ୍ଟି ହେଇଥିଲା, ଯେଉଁମାନେ ବିରୋଧୀମାନେ ଯେଭଳି ଅପପ୍ରଚାର କରୁଥିଲେ ଏବଂ ଆମେ ଜଣେ ସଂଖ୍ୟାଲଘୁ ଜଣେ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଭାବରେ ଦଳ ସେତେବେଳେ ଅବସ୍ଥାପିତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ମାନେ ସବୁ ସେକ୍ସନ ମାନେ ଯେଉଁ ମୋଦିଙ୍କର ଭାଷଣରୁ ଆପଣ ଦେଖୁଥିବେ, ଆମ ନେତାମାନଙ୍କର ଭାଷଣରୁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସବକା ବିଶ୍ୱାସ, ସବକା ସାଫ, ସବୁ ବର୍ଗର ଲୋକଙ୍କର ପ୍ରତିନିଧିତ୍ୱ କ୍ଷେତ୍ରରେ ଯେଉଁ ଜନଜାତି କ୍ଷେତ୍ରର ଗୋଟେ ପ୍ରତିନିଧିତ୍ୱ ଅଛି, ଖାଲି ଓଡ଼ିଶାର ପ୍ରତିନିଧିତ୍ୱ ନୁହେଁ, ଭାରତ ବର୍ଷରେ ଥିବା ଜନଜାତିମାନଙ୍କର ଗୋଟେ ପ୍ରକୃଷ୍ଟ ପ୍ରତିନିଧିତ୍ୱ ଅଛି ସେଥିରେ। ଏଇ ଯେଉଁ ଦିଗକୁ ବିଚାର କରିକିରି କାମ କରୁଥିବା ଭାରତୀୟ ଜନତା ପାର୍ଟି, ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଶୁଣନ୍ତୁ, କେତେ ଲାଭ କେତେ କ୍ଷତି କାହାର ସେଇଟା ବଡ଼ କଥା ନୁହେଁ, କିଭଳି ଭାବରେ ବିଚାର କରିକିରି ଏଭଳି ଚୟନ କରୁଛନ୍ତି ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନିଏ ବହୁ ଭାବି ଚିନ୍ତିକିରି, ଦୀର୍ଘମେଦୀ ଆପଣ ଯେଉଁ କଥା କହିଲେ ତାର ସୁଦୂର ପ୍ରତ୍ୟେକ ପ୍ରଭାବ ଏବଂ ଜନତାଙ୍କ ସହିତ ଗ୍ରହଣୀୟତା ଏସବୁଠୁ ବିଚାର କରିକି ନିଷ୍ପତ୍ତି ନେଇଥାଏ, ବିଲକୁଲ ଭାବରେ ନିଷ୍ପତ୍ତି ନିଆଯାଇଥାଏ ଏବଂ ତା ମଧ୍ୟ ଆମେ ଜାଣିପାରୁଛୁ। ସୀତ ବିଶ୍ୱାଳ, ସବୁବେଳେ କୁହାଯାଏ ଯେ ବିଜେପି ଏବଂ ଏନ୍ଡିଏ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରେ ଏଥିରେ ସମସ୍ତଙ୍କ ମତ ଏକ ଥାଏ, ସବୁ ଦଳ ଯେଉଁମାନେ ଏନ୍ଡିଏକୁ ବିଜେପିକୁ ସପୋର୍ଟ କରନ୍ତି, ଏନ୍ଡିଏ ସହିତ ମିଳିତ ଭାବରେ ଅଛନ୍ତି, ସମସ୍ତଙ୍କର ମତ ମଧ୍ୟ ଏକ ଥାଏ। ଏଥର ଆଦିବାସୀଙ୍କ ଉପରେ ଅଧିକ ଫୋକସ୍ ରହିଛି, ଖାସ କରିକି ଓଡ଼ିଶା, ଝାଡ଼ଖଣ୍ଡ ଏହିସବୁ ଅଞ୍ଚଳରେ ଅଧିକ ଆଦିବାସୀ ପ୍ରବଣ ଅଞ୍ଚଳ ଏବଂ ଏହି ଅଞ୍ଚଳର ବିକାଶ କେମିତି ଅଧିକ ହୋଇପାରିବ ସେଥିପାଇଁ ସେହା ତାହା ହୁଏତ ଏକ ବଡ଼ ଭାଇଟାଲ ଫ୍ୟାକ୍ଟର ହୋଇଥାଇ ପାରେ। ଦ୍ରୌପଦୀ ମୁର୍ମୁଙ୍କୁ ଏତେ ବଡ଼ ସୁଯୋଗ ଦିଆଯାଇଛି, ଏତେ ବଡ଼ ତାଙ୍କ ନାଁକୁ ଚୟନ କରାଯାଇଛି, ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ ଜନଜାତିମାନଙ୍କର ପ୍ରଭାବ ଓଡ଼ିଶା ଝାଡ଼ଖଣ୍ଡ ଏ ଅଞ୍ଚଳରେ ଅଛି। ଗତ ଦିନରେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ସେମାନେ ଆଦିବାସୀମାନଙ୍କର ମଙ୍ଗଳ ଉନ୍ନୟନ ପାଇଁ ଦାୟିତ୍ୱ ଦେଇଥିଲେ। ଆଜିର ଦିନରେ ଆମର ବିଶ୍ୱେଶ୍ୱର ଟୁଡୁଙ୍କୁ ବି ଦାୟିତ୍ୱ ଦିଆଯାଇଛି, ଆମର ଗିରିଶ ମୁର୍ମୁଙ୍କୁ ସେ ପସନ୍ଦ କରିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଜଣେ ମାନେ ତାଙ୍କୁ ନେଇକିରି ଦାୟିତ୍ୱ ବି ଦେଇଥିଲେ, ଜାମ୍ମୁ କାଶ୍ମୀରରେ ଗୁଜୁରାଟରେ ବି ସେ ଦାୟିତ୍ୱ ତା ପୂର୍ବରୁ ଥିଲେ। ଏଇସବୁ ଏଇ ଯୋଉ କଥାକୁ ଠିକଣା ପ୍ରତିଭାକୁ ଠିକଣା ସମୟରେ ଚୟନ କରିବାରେ ଏଇ ମାନେ ନିର୍ଭୁଲ ଭାବରେ ଏଇ ଭାରତୀୟ ଜନତା ପାର୍ଟି ତାକୁ ନିଷ୍ଠାର ସହିତ କରିଥାଏ ଏବଂ ସେଇ କ୍ରମରେ ସେ କଥା ବି ହେଇଛି। ତ ସବୁ ବର୍ଗର ଲୋକଙ୍କୁ ନେଇକି ଏକ ବଳିଷ୍ଠ ଭାରତ ନିର୍ମାଣର ଯେଉଁ ସ୍ୱପ୍ନ ଦେଖାଯାଉଛି, ଇହେ ସେ ସ୍ୱପ୍ନ ଆଗରେ ଆଗେଇ ଚାଲିଛନ୍ତି ଏନ୍ଡିଏ ଏବଂ ସଫଳତା ମଧ୍ୟ ଆଗକୁ ମିଳିବ ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି, ଏବଂ ଦ୍ରୌପଦୀ ମୁର୍ମୁ ଆଗକୁ ମଧ୍ୟ କୁହାଯାଉଛି ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେଉଁଭଳି ଭାବରେ ଯଶବନ୍ତ ସିହ୍ନା ତାଙ୍କ ଆଗରେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କିନ୍ତୁ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଆସିବା ପରେ ଜାତୀୟ ଗଣମାଧ୍ୟମକୁ କିମ୍ବା ସୋସିଆଲ ମିଡ଼ିଆ ହଉ ସବୁଠି ଚର୍ଚ୍ଚା ଅଛି, ଦ୍ରୌପଦୀ ମୁର୍ମୁ ହେବାକୁ ଯାଉଛନ୍ତି ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଏଇଟା ପୂର୍ବ ଭାରତର ଯୋଉ ବିକାଶ କଥା ପ୍ରଥମରୁ ମୋଦି କହି ଆସୁଛନ୍ତି, ତାର ସେ କ୍ରମରେ ଇଏ ମଧ୍ୟ ଆଉ ଏକ ପଦକ୍ଷେପ। ଯୋଉ ଯୋଉ ଭାରତର ସାମଗ୍ରିକ ବିକାଶରେ ପୂର୍ବ ଭାରତର ବିକାଶ ମିଶିଲେ ଯାଇକି ସାମଗ୍ରିକ ବିକାଶ ହବ, ଏଇଟା ଓଡ଼ିଶା ବିଭିନ୍ନ ସମୟରେ ଆମେ ଦେଖୁଛୁ ଓଡ଼ିଶାରେ କିଭଳି ଭାବରେ ସେ ଦୃଷ୍ଟିରୁ ଲାଭବାନ ଓଡ଼ିଶା ହେଉଛି।